ତ ହ୍ୟାଲୋ ସାଙ୍ଗମାନେ, ଆଜିର ଗୋଟେ ନୂଆ ଭିଡ଼ିଓଟି ସମସ୍ତଙ୍କୁ ଜୟ ଜଗନ୍ନାଥ। ତେବେ ଆଜି ସାଙ୍ଗମାନେ ଆମେ ବନେଇବା ସିମେଇ। ସିମେଇ ବନେଇବା ପାଇଁ ଜିନିଷ ଦରକାର ହେଉଛି, ପ୍ରଥମେ ଗୋଟେ 10 ଟଙ୍କିଆ ସିମେଇ ପ୍ୟାକେଟଟା ଆଣିବା, ଆଉ ଗୋଟେ 10 ଟଙ୍କିଆ ଅମୁଲ ପ୍ୟାକେଟଟେ ନେବା, ତାପରେ ଆମେ ତିଆରି କରିବା। ଚାଲ ଏବେ ଭିଡ଼ିଓଟି ଆରମ୍ଭ କରିଦେବା ସେଠୁ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ନିହାତି କରିବେ। ତେବେ ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ତ ସାଙ୍ଗମାନେ, ଆମେ ପ୍ରଥମେ ଗୋଟେ କଢ଼େଇର ତେଲ ନେଇଯିବା ଟିକେ। ତାପରେ ସେଇଥିରେ ଗରମ ହେଇଗଲା ପରେ ତେଲଟି ସିମେଇ ତାପରେ ପକାଇଦେବା। ତାପରେ ଏହାକୁ ଭଲ ଭାବରେ ଭାଜିଦେବା। ଭାଜି ଦେଇ ସାରିଲା ପରେ ଯେତେବେଳେ ଦେଖିବ ଦେଖାଉଛି ଏହିପରି ହେଇଗଲେ, ତାପରେ ଗରମ ପାଣି ସେଥିରେ କରିଥିବ, ଗରମ ପାଣି ପକାଇଦେବା। ତାପରେ ଟିକେ ନରମି ଗଲା ପରେ ମୁଁ ଆଉ ଗୋଟେ ଜାଗାରେ ଗରମ ପାଣି ସହିତ ଟିକେ ଅମୁଲ ପକାଇକି ସେଥିରେ ଭଲ ଭାବରେ ମିଶାଇ ଦେଉଛି। ମିଶାଇ ଦେଲେ ଏହାକୁ ଏଡ଼୍ ମାନେ ସେଥିରେ ପକାଇବା ପାଇଁ ଭଲ ସୁବିଧା ହେବ। ତାପରେ ସିମେଇରେ ଦେଖିବ ଯେତେବେଳେ ଏଇଭଳିଆ ନରମ ନରମ ହେଇଗଲା ପରେ ସେଇଥିରେ ଆପଣ କ୍ଷୀରଟିକୁ ମିଶାଇବେ। ହେଲା, ଏବେ ମୁଁ କ୍ଷୀରଟି ମିଶାଇ ଦେଉଛି। କ୍ଷୀର ମିଶାଇବେ। କ୍ଷୀର ମିଶାଇଲା ପରେ କିଛି ସମୟ ପରେ ପୁଣି ଆଉ ଟିକେ ଗରମ ପାଣି ରଖିଥିବେ, ସେଇ ଗରମ ପାଣିରେ ପୁଣି ଆଉ ଟିକେ ଏଡ଼୍ କରିବେ, ଭଲ ପାଣିଆ ପାଣିଆ ହେବା ପାଇଁ ଆଉ ଖାଇବା ପାଇଁ ଭଲ ଲାଗିବ। ତାପରେ ମୁଁ ଏଥିରେ ଟିକେ ଚିନି ଟିକେ ମିଶାଇ ଦେଉଛି ଟେଷ୍ଟ ମିଠା ହେବା ପାଇଁ। ଯଦି ଆପଣ କମ୍ ମିଠା ହେବାର ଥିବ ତେବେ କମ୍ ପକାଇବେ। ମୁଁ ଆଉ ଟିକେ ପାଣି ଏଡ଼୍ କରିଦେଲି, ଭଲ ଲାଗିବ ବୋଲିକି, ପାଣିଆ ପାଣିଆ ଭଳିଆ ରହିବ। ତ ଆପଣମାନେ ବି ପାଣିକୁ ଏଡ଼୍ କରିପାରିବେ, ନହେଲେ ବି ନ କରିବେ। ତାପରେ ଦେଖିବେ ଫୁଟିବ, ଫୁଟିବ ଯେତେବେଳେ ପାଣିଟି ଦେଖିବ ଯେତେବେଳେ ଭଲ ଭାବରେ ଫୁଟିବ, ତାପରେ ଆମେ ବନ୍ଦ କରିବା। ଏବେ ଫୁଟି ନାହିଁ, ଫୁଟିବ ଯେତେବେଳେ ମୁଁ କହିମି। ଏଇଭଳି ଭାବରେ ଫୁଟିଲେ ଆପଣ ଗ୍ୟାସ୍ଟିକୁ କିଛି ସମୟ 1 ମିନିଟ୍ ପରେ ସାଙ୍ଗେ ସାଙ୍ଗେ ବନ୍ଦ କରିଦେଇ ପାରିବେ। ମୁଁ ଏବେ କଢ଼େଇଟି ବନ୍ଦ କରିଦେମି, ମାନେ ଗ୍ୟାସ୍ ବନ୍ଦ କରିଦେନି। ବନ୍ଦ କରିସାରିଲା ପରେ ଦେଖିପାରୁଥିବେ ଆମ ସିମେଇ ପୁରା ରେଡ଼ି ହେଇଛି। ମୁଁ ଏବେ ଯାଉଛି ଟେଷ୍ଟ କରିମି। ଏହା ଯଦି ଭଲ ଲାଗିବ ତେବେ ମୋତେ ନିହାତି କମେଣ୍ଟ କରିବେ। ଭଲ ନ ଲାଗିନେ ବି କମେଣ୍ଟ କରିବେ, ଲାଇକ୍ଟେ କରିବେ, ଭଲ ଲାଗିନେ ଭିଡ଼ିଓଟି ସବସ୍କ୍ରାଇବ୍ ବି ମଧ୍ୟ କରିକି ଯିବେ। Bye bye.